ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ଆପଣମାନେ ଜାଣିଛନ୍ତି, ଆମ ଟ୍ୟୁସନରେ ସରସ୍ୱତୀ ପୂଜା ହେଇଥିଲା କାଲି। ତାର ଭୋଜି ମଧ୍ୟ ଆମର ପିଲାମାନଙ୍କର ଭୋଜି ରଖାଯାଇଥିଲା ରାତିରେ। ଆଜି ସକାଳୁ ସକାଳୁ ଆମର ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆମ ପିଲାମାନେ ଠାକୁରଙ୍କୁ ନେଇ ଯାଉଛନ୍ତି, ଆମେ ମଧ୍ୟ ସେମାନଙ୍କ ସହିତ ଯାଉଛୁ। ଦେଖନ୍ତୁ, ଏଇ ପାଖରେ ଥିବା ଗୋଟେ ପୋଖରୀରେ ଆମେ ବିସର୍ଜନ କରିବୁ, ଠାକୁରଙ୍କୁ ଭସାଣି କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏ ଗାଁ ଭିତର ଦେଇକି ଯାଉଛୁ। ଗାଁର ଶେଷ ମୁଣ୍ଡରେ ମହାଦେବଙ୍କ ମନ୍ଦିର ଅଛି, ସେଇଠାରେ ଗୋଟେ ବଡ଼ ପୋଖରୀ ଅଛି, ତା ପାଖରେ ମୂର୍ତ୍ତି ବିସର୍ଜନ ପାଇଁ ଅଲଗା ପୋଖରୀ ମଧ୍ୟ ରହିଛି, ଆମେ ସେଇଠିକି ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଯେଉଁ ଅର୍ଜେଇ ନଥିଲେ କି
ثاو ثاو دي سيب دي دي سيب دي سمست مونيا مارا سمست مونيا مارا شال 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 আমার এবি ধসিয়াক যাইছিল মাসি কিন্তু মাসি সরি গলা এবি টিউশন কি চলন তো আর পাঠ পড়িয়া চলন তো চলন যাক থ্যাংক ইউ ধন্যবাদ জ্ঞান কোন কইব কেমনি লাগুছে আপনার আজ ঠাকুর বিসর্জন করি আসছেন বহুত খুশি লাগুছে ঠাকুর আপনার কালির পর দিনের ভিডিও বহুত ভাল লাগি ধন্যবাদ কারণ আজ
କଣ କହିବେ ଆପଣଙ୍କର ଆଜି ସରସ୍ୱତୀଙ୍କର ବିସର୍ଜନ ହେଇଛି, ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ କହିବାକୁ ଚାହୁଁଛି ଯେ ମତେ ବହୁତ ସୌଭାଗ୍ୟର କଥା ମିଳୁଛି, ଆଜି ଜଣେ ଜଣେ କୁହ ଆସିଛୁ, ଆମେ ମାଙ୍କୁ ବିସର୍ଜନ କରିକି ଆସିଛୁ ଏବଂ ଆମେ ଦେଖିଛୁ ଶୁକ୍ରବାର ଦିନ ଆଜିଠୁ ମାନେ ଆଜିଠୁ ଷ୍ଟାର୍ଟ ଖଣ୍ଡଗିରି ଯାତ୍ରା, ଆପଣ ଯାହାକୁ ବୁଲିବେ ରବିବାର ଦିନ ସମସ୍ତେ 4:30-5:30 ଭିତରେ ଯାଇକି ପହଞ୍ଚିବେ, ଆମର ଆପଣଙ୍କ ସାଙ୍ଗେ ଦେଖା ହବ ଆଉ ଆମେ ବହୁତ ମଜା ମସ୍ତି କରିବୁ। ଆଜିର ଦିନ ବିଷୟରେ କୁହ, ଆଜି କଣ ହଉଥିଲା ତୁମର? ସମସ୍ତେ ଯାଇଥିଲୁ ମୂର୍ତ୍ତି ବିସର୍ଜନ କରିବା ପାଇଁ, ଟ୍ୟୁସନ ପିଲା ଯେତକ ସବୁ ମାନେ କିଏ କଳସ ଧରିକି କିଏ ଠାକୁରଙ୍କୁ ଧରିକି ଆଉ କିଏ ତାଙ୍କ ଧୂପ ଝୁଣା ସବୁ ଧରିକି ଯାଇଥିଲେ ବିସର୍ଜନ କରିବା ପାଇଁ। ବିସର୍ଜନ କରିକି ଆମେ ଏଇନା ଫେରୁଛୁ ଆମ ଟ୍ୟୁସନ ପିଲା, ଟ୍ୟୁସନ ପାଖେଇ ଆସିଲାଣି। ଆପଣଙ୍କୁ କେମିତି ଲାଗୁଛି ମାନେ ଆଜିର? ଏତେ ଭଲ ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ଆମେ ଜାଣିନଥିଲୁ ଆମେ ଯିବୁ ବୋଲି ମୂର୍ତ୍ତି ବିସର୍ଜନ କରିବା ପାଇଁ, ସାଙ୍ଗେ ପଡିଲାଠୁ ଆମେ ଏତେ ଖୁସି ଆଉ କହିବା କଥା ନୁହଁ। ଥ୍ୟାଙ୍କ ୟୁ। ଦେଖନ୍ତୁ ବର୍ତ୍ତମାନ ଆମେ ଆସି ଆମ ଟ୍ୟୁସନ ପାଖରେ ପହଞ୍ଚି ଯାଇଛୁ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।